ଆଜି ଗୋଟେ ସତ କଥା କହିମି, ଯଦିକା ମୋ କଥା ଭଲ ଲାଗେ, ନିହାତି ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚୟ କରିବ। ଆଉ ଏଇଟା ବି କହିମି, ଗୋଟେ ଫଲୋ ବ୍ୟାକ୍ କରିବ ଆଉ ଗୋଟେ ସବସ୍କ୍ରାଇବ୍ ବି କରିବ ମୋ ଭିଡ଼ିଓକୁ। ଏବେ ଯେଉଁ ନ୍ୟୁଜ୍ ସବୁ ବାହାରୁଛି, ଓଡ଼ିଶାରେ ତ ପ୍ରାୟ ଘଟୁଛି ସବୁ। ଆମେ ବି ଓଡ଼ିଶା ଲୋକ, ଆମେ ଓଡ଼ିଆ। ମାନେ ମୁଁ କିଛି ବୁଝିପାରୁନାହିଁ। କିଛିଟା ସ୍ତ୍ରୀ ଲୋକ ଆଉ କିଛିଟା ପୁରୁଷ ଲୋକଙ୍କ କଥା ମୁଁ କହୁଛି। ସେମାନେ ମୋ ଭିଡ଼ିଓ ବନେଇ ନଥାନ୍ତି, ବନେଇବାକୁ ବାଧ୍ୟ ଏଇଥିପାଇଁ ହେନି ଯେ ମାନେ ସେମାନେ ମାନେ ତାଙ୍କର ସବୁ ନ୍ୟୁଜ୍ ବହୁତ ଅଧିକ ମାତ୍ରାରେ ବାହାରୁଛି। ତାଙ୍କର ଏମିତି ପ୍ରେମ ଉଛୁଳୁଛି ଯେ ମାନେ ବାହା ହେଇ ସାରିକି ବି, ଛୁଆ ପିଲା ଥାଇକି, ଘର ସଂସାର ଥାଇକି ବି ସେମାନେ ନିଜ ସ୍ୱାମୀକି, ନିଜ ଛୁଆଙ୍କୁ ଛାଡ଼ିକି, ପରିବାରକୁ ଛାଡ଼ିକି, ବାପ ମା ମୁହଁକୁ ଚାହୁଁନାହାନ୍ତି, ଇଜ୍ଜତ ମାନ ସେମାନେ କିଛି ଚାହୁଁନାହାନ୍ତି। ମାନେ ବାହା ହେଇସାରିକି, ପିଲା ଛୁଆ କରିକି ସେମାନେ ମାନେ ଅଲଗା ପୁରୁଷଙ୍କ ସାଙ୍ଗରେ ଏମିତି ବାୟା ବାତଳା ହେଇକି ମାନେ ନିଜ ସ୍ୱାମୀ କି ନିଜ ପରିବାର, ନିଜ ସ୍ତ୍ରୀ, ପିଲା ଛୁଆଙ୍କୁ ସମ ମାନେ ସରି, ନିଜ ପରିବାରକୁ ଛାଡ଼ିକି ସେମାନେ ସେ ଯେଉଁ ପୁରୁଷ ସାଙ୍ଗରେ ଫେରାର ହେଇଯାଉଛନ୍ତି। ମାନେ ଏତେ ଭଲ ପାଇବା, ତାଙ୍କ ଏନର୍ଜି ବଢ଼ୁଛି। ମାନେ ପିଲାପିଲି କରିସାରିକି, ପିଲାଙ୍କୁ 10-12 ବର୍ଷର, କେଉଁଠି ପିଲାକୁ 2 ବର୍ଷର, 3 ବର୍ଷର, 5 ବର୍ଷର ପିଲାମାନେ ହେଇକି ବି, ସ୍ୱାମୀ ସାଙ୍ଗରେ 4 ବର୍ଷ, 5 ବର୍ଷ ଘର ସଂସାର କରିକି ବି ସେମାନେ ଅଲଗା ପୁରୁଷ ସାଙ୍ଗରେ ସମ୍ପର୍କ ରଖିକି ଫେରାର ହେଇଯାଉଛନ୍ତି। ଏଇଟା ଯେଉଁଟା କରୁଛ ଭଉଣୀମାନେ, କ'ଣ ଠିକ୍ କରୁଛ କି? କିଛି ତ ଠିକ୍ କରୁନ ନା। ତମ ପରିବାରକୁ ତମେ କେମିତି, ତମ ପରିବାରକୁ ତମ ପାଖରୁ ଦୂରେଇ ଦେଉଛ। ତମ ପରିବାର ପାଖରେ ତମେ ରହୁନା, ଛାଡ଼ି ଦେଉଛ ତମ ସ୍ୱାମୀ କି ତମ ଛୁଆଙ୍କୁ। ଜୀବନରେ ଅଛି କ'ଣ ଜାଣିଛ ନା? ସବୁବେଳ ପାଇଁ ମଣିଷ ଚାହାନ୍ତି ତାଙ୍କ ସ୍ୱାମୀ ସାଙ୍ଗରେ, ତାଙ୍କ ପିଲାମାନଙ୍କ ସାଙ୍ଗରେ ହସି ଖେଳିକି ଜୀବନ ସଂସାର ଚଲେଇବା ପାଇଁ। ତମେମାନେ ଏମିତି କ'ଣ ପାଇଁ କରୁଛ? ହଁ, ଆଉ କିଛି ଲୋକ ଅଛନ୍ତି, ମାନେ ଆଉ କିଛି ପୁରୁଷଙ୍କ କଥା କହୁଛି। ସେ ପୁରୁଷମାନେ ନିଜର ସ୍ତ୍ରୀ, ନିଜର ପିଲା ପରିଚୟ ସବୁ ଥାଇକି, ବାପ ମା ସମସ୍ତେ ଥାଇକି, ନିଜର ପରିବାର ସମସ୍ତେ ଥାଇକି ସେ କେମିତି କେଉଁ ହିସାବରେ ନିଜ ସଂସାରକୁ ନିଜ ହାତରେ ବର୍ବାଦ କରିଦେଉଛନ୍ତି। ଏତିକି ଟିକେ ବି ଭାବୁନାହାନ୍ତି କି ମୁଁ ଯଦି ଆଜି ଏମିତି କରୁଛି, ମୋ ଛୁଆଙ୍କ ଉପରେ କ'ଣ ବିତିବ, ମୋ ସ୍ତ୍ରୀ ଉପରେ କ'ଣ ବିତିବ, ମୋ ପରିବାର, ମୋ ଭାଇ ବନ୍ଧୁ କୁଟୁମ୍ବ ଆଙ୍କୁ ସବୁ କେମିତି ଲାଗିବ, ତାଙ୍କ ଇଜ୍ଜତ ମାନ ସମ୍ମାନ କେମିତି ରହିବ? କ'ଣ ପାଇଁ ଭାବୁନାହାନ୍ତି? ତମେ ମାନେ ବାହା ହେଇସାରିଲଣି, ତମେ ତମ ଲାଇଫରେ ଯିବ ନା, ପୁଣି ପର ନାରୀ ପଛରେ ପଡ଼ିବା ତମର କ'ଣ କାରଣ? ତମେ ତମ ସଂସାର ଦେଖ ନା। ତମେ ପର ନାରୀ ପଛରେ ପଡ଼ିକି ବାୟା ବାତଲା କାହିଁ ହଉଛ ହଉଛ ତମେ ମାନେ ଏମିତି ମାନ ସମ୍ମାନ ଇଜ୍ଜତ ତଳେ ପକାଇ ଦେଉଛ ଯେ ମାନେ କହି ହବନି ସେ କଥା। ତମେ ଇଜ୍ଜତ, ମାନେ ଘରର ଇଜ୍ଜତ ଘରେ ନ ରଖିକି ତମେ ବାହାରେ ଡିକ୍ଲେୟାର କରିଦେଉଛ। ନ୍ୟୁଜ୍ ମାନେ ପେପର ନ୍ୟୁଜ୍ ସବୁ ମିଡ଼ିଆରେ ସବୁ ବାହାରୁଛି। ଏସବୁ କ'ଣ ଫାଲତୁ କଥା? ଆରେ ମଣିଷ ହୁଅ। କଳିଯୁଗ ହେଲା ବୋଲିକି ତା ମାନେ ଏଇଆ ନୁହେଁ ଯେ କି କଳିଯୁଗ ହେଇଛି, ଆମେ ସବୁ ଏମିତି କରିବା। ଗୋଟେ ଭଲ ମଣିଷ ହୁଅ, ବୁଝିଲ? ଗୋଟେ ଭଲ ବାପର କର୍ତ୍ତବ୍ୟ ନିଭାଅ, ଗୋଟେ ଭଲ ମାଆର ଗୋଟେ ଭଲ ପୁଅ ହୁଅ, ଗୋଟେ ଭଲ ସ୍ତ୍ରୀର ଗୋଟେ ଭଲ ସ୍ୱାମୀ ହୁଅ, ଗୋଟେ ଭଲ ପୁଅର ଗୋଟେ ଭଲ ବାପ ହୁଅ, ଗୋଟେ ଭଲ ଝିଅର ବି ଗୋଟେ ବାପ ହୁଅ, ଜାଣିଛ ନା? ଗୋଟେ ଭଲ ବାପ ମାଆର ବି ଭଲ ପୁଅ ହୁଅ। ସେଇଟା ନ କରିକି ତମେ ଏମିତି କ'ଣ ପାଇଁ ହେଉଛ? କାହିଁକି ତମେ ମାନେ ଏସବୁ ପରକୀୟା ପ୍ରୀତି ସମ୍ପର୍କରେ ସବୁ ନିଜ ମାନେ ସ୍ୱପ୍ନ ସବୁ ବର୍ବାଦ କରିଦେଉଛ, ନିଜ ଇଜ୍ଜତ ମାନ ସମ୍ମାନ ସବୁ କିଛି ଛାରଖାର କରିଦେଉଛ କ'ଣ ପାଇଁ? ମୁଁ ଜାଣିପାରେ ଏତିକି, ହୁଏତ ମୁଁ ଭଲ କଥା କହୁଛି, ହୁଏତ ମୋ କଥା ଖରାପ ଲାଗିପାରେ, କାହିଁକିନା ମୁଁ ଯେଉଁଟା କହିବି ସତ କଥା କହିବି। ଦେଖ, ଏମିତି କିଛି କରନା। ନିଜ ଇଜ୍ଜତ ମାନ ସମ୍ମାନ ସବୁ ହରେଇ ଦିଅ, ନିଜ ସ୍ତ୍ରୀ ପିଲା ଛୁଆଙ୍କ ଖୁସି ଛଡ଼େଇ ନିଅ। ଆଉ କିଛି ସ୍ତ୍ରୀ ଲୋକମାନଙ୍କ ପାଇଁ କହୁଛି, ମୁଁ ବି ଗୋଟେ ନାରୀ, ମୁଁ ବି କହୁଛି, ତମମାନଙ୍କର ସଂସାର ଉଜାଡ଼ିକି ଅଲଗା ପୁରୁଷ ସାଙ୍ଗେ ସମ୍ପର୍କ ରଖ ନା, ନା ଯାଅ ନା, ତମ ପରିବାର ଭବିଷ୍ୟତ ନଷ୍ଟ କର ନା। ପ୍ଲିଜ୍, ଏତିକି ମୋର ରିକ୍ୱେଷ୍ଟ ସବୁ ଭାଇ ଭଉଣୀମାନଙ୍କୁ। ସମୟ ସାଙ୍ଗକୁ ସମସ୍ତେ ସୁଧୁରି ଯାଅ ଆଉ ବଦଳି ଯାଅ, ବୁଝିଲ? ଏସବୁ ଫାଲତୁ କଥା, ଏଥିରେ ଜମା ମୁଣ୍ଡ ପୁରାଅ ନା। ଯେତିକିରେ ଅଛ ଖୁସିରେ ରୁହ, ଖାଅ ପିଅ, ସୁଖୀ ପରିବାର ଭଳିଆ ଜୀବନ ଜିଅ ଯେତିକି ମିଳୁଛି। ଯଦିକା କିଛି ମୋର ଭୁଲ ଥିବ, କ୍ଷମା କରିବ। ଜୟ ଜଗନ୍ନାଥ। ବୁଝିଲ? ଆଉ ଅଧିକ କିଛି କହିବିନି। ଯିଏ ମୋତେ ଖରାପ ଭାବିବ ଭାବିବ, ଯିଏ ମୋତେ ଭଲ ଭାବିବ ଭାବିବ। ମୁଁ କେବେ ବି ଖରାପ କହେ ନା, ସମସ୍ତଙ୍କର ଭଲ କଥା କହେ। ମୁଁ କେବେ କହିନଥାନ୍ତି। କାହିଁକିନା ମୁଁ ସବୁ ଦେଖିକି ମୋ ମୁଣ୍ଡରେ ପଶିଲା, ସେଥିପାଇଁ ମୁଁ ଗୋଟେ ଭଲ କଥା କହିବା ପାଇଁ ଚେଷ୍ଟା କଲି, ନହେଲେ କହିନଥାନ୍ତି, ବୁଝିଲ।